ଆଗରୁ ତ ଆପଣମାନେ ବହୁତ ଚିକେନ୍ କରିକି ଖାଇଥିବେ, କିନ୍ତୁ ଆଜି ଆମେ ବନାଇବା ଚିକେନ୍ କରି ବହୁତ ସ୍ୱାଦିଷ୍ଟ, ବହୁତ ସହଜ ଉପାୟରେ, ବହୁତ କମ୍ ସମୟ ଭିତରେ। ଚାଲ ଆରମ୍ଭ କରିବା ଚିକେନ୍ କରି। ଏଠି 500 ଗ୍ରାମ ଚିକେନ୍କୁ ଭଲସେ ଧୋଇ ନେଇଛି। ଚିକେନ୍ ଆଡ଼୍ କରିବା ପାଇଁ ମୁଁ ଏଠି 1ଟି ତେଜପତ୍ର, 1ଟି ଡାଲଚିନି, 3ଟି ଛୋଟ ଗୁଜୁରାତି, 2ଟି ବଡ଼ ପିଆଜ, 1 ଟମାଟୋ, ଅଦାରୁ ଖଣ୍ଡେ 10ରୁ 12ଟି ପାଖୁଡ଼ା ରସୁଣ, ଅଳ୍ପକେ ଧନିଆ ପତ୍ର। ଧୋଇ ରଖିଥିବା ଚିକେନରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା, 2 ଚାମଚ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, 2 ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 2 ଚାମଚ ଚିକେନ୍ ମସଲା। ଏଠି ମୁଁ 1 ଚାମଚ ସୋରିଷ ତେଲ ଆଡ଼୍ କରୁଛି, କାହିଁକି ନା ମସଲା ତେଲ ଚିକେନ୍ ସହ ଭଲସେ ମିଶିଯିବ। ଆମେ ଆଡ଼୍ କରିଥିବା ମସଲାକୁ ଭଲସେ ଗୋଳେଇ ନେବା। ତାପରେ ଚିକେନ୍ ମ୍ୟାରିନେଟ୍ ପାଇଁ 15 ମିନିଟ୍ ଚିକେନ୍କୁ ଘୋଡ଼େଇ ରଖିବା। ଗ୍ୟାସ୍କୁ ଅନ୍ କରିନେବା। କଡ଼େଇ ବସାଇ କଡ଼େଇ ଗରମ ହେଲା ପରେ ସେଥିରେ 3ରୁ 4 ଚାମଚ ତେଲ ଆଡ଼୍ କରିନେବା। ତେଲ ଗରମ ହେଲା ମାତ୍ରେ ସେଥିରେ ତେଜପତ୍ର, ଡାଲଚିନି ଆଡ଼୍ କରିବା। ପିଆଜକୁ ମୁଁ ଅଲରେଡ଼ି ଆଗରୁ ଚପ୍ କରି ନେଇଛି। ଚପ୍ କରିବା ପିଆଜକୁ ଗରମ ହୋଇଥିବା ତେଲରେ ଆଡ଼୍ କରି ନେବା। ପିଆଜକୁ ଆମେ ଭଲ କରି ଭାଜି ନେବା। ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପିଆଜ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍କୁ ଆଡ଼୍ କରି ନେବା। ଆମେ ଚିକେନ୍କୁ ଭଲସେ କଷି ନେବା। କଷିଲା ଭିତରେ ସେଥିରେ ଆମର 3ଟି ଗୁଜୁରାତି ନେଇଥିବା ସେଥିରେ ପକାଇ ନେବା। ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ପାଣିକୁ ସେଥିରେ ଆଡ଼୍ କରି ନେବା। କିଛି ସମୟ କଷିଲା ପରେ ଆମେ ସେଥିରେ ଟମାଟୋ ଆଡ଼୍ କରି ନେବା। ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ରେ କହୁଛି ଆପଣ ସେଇ ପ୍ରୋସେସ୍ରେ ଚିକେନ୍ କରି ବନାନ୍ତୁ। ଦେଖିବେ ବହୁତ ଖୁବ୍ କମ୍ ସମୟରେ ଚିକେନ୍ କରିର ମଜା ନେଇପାରିବେ। ଚିକେନ୍କୁ ଯେତେ ଭଲସେ ମସଲା ଦେଇ କଷିବେ ବହୁତ ଟେଷ୍ଟ ଆସିଥାଏ। ଏଥିରେ ମୁଁ 4ରୁ 5 ପିସ୍ ଆଳୁ ନେଇଛି, କାରଣ ଚିକେନରେ ଆଳୁ ପଡ଼ିଲେ ବହୁତ ଟେଷ୍ଟ ଆସିଥାଏ। ଆଳୁ ଚିକେନକୁ ଭଲସେ କଷି ନେବା, ଯାହାଫଳରେ ମସଲା ଆଳୁ ସହ ମିଶିଯିବ। କିଛି ସମୟ ପାଇଁ ଘୋଡ଼େଇ ରଖିବା। ଦେଖନ୍ତୁ ଚିକେନ୍ ମସଲା ସହ କଷିଗଲାଣି। ଆମେ ଏଠି ଚିକେନ୍ ସିଝିବା ପାଇଁ ଏଠି ଅଳ୍ପକେ ପାଣି ନେବା, ଯାହାଦ୍ୱାରା ଚିକେନ୍ ଆମର ଭଲସେ ସିଝିଯିବ। ଦଶରୁ 15 ମିନିଟ୍ ରାନ୍ଧିବା ପରେ ଦେଖନ୍ତୁ ବହୁତ ସୁନ୍ଦର କଲର୍ ଆସିଛି।
ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ବର୍ତ୍ତମାନ ଆମର ଚିକେନ୍ କରି ରେଡ଼ି ହୋଇଗଲା। ସେଥିରେ ସୁନ୍ଦର ବାସ୍ନା ପାଇଁ ଅଳ୍ପ ଟିକେ ଧନିଆ ପତ୍ର, ତା ସହ ମୁଁ ଏଠି ଗରମ ମସଲା ନେଉଛି। ଚିକେନ୍ କରି ବର୍ତ୍ତମାନ ରେଡ଼ି। ଥ୍ୟାଙ୍କ ୟୁ।